ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ୱିଶ୍ ୟୁ ଅଲ୍ ଅ ଭେରି ହାପି କଲରଫୁଲ୍ ହୋଲି ହାପି ହୋଲି ହାପି ହୋଲି ହାପି ହୋଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ତ ସୁଟିଂ ଚାଲିଛି ଏବେ ସିନେମା ପାୱାରର, ତ ଆଜି ଗୋଟେ ଦିନ ବ୍ରେକ୍ ଥିଲା। ମୁଁ ଭାବିଥିଲି ରେଷ୍ଟ ନେବି, ଖେଳିବିନି, ବଟ୍ ଦେନ୍ ହୋଲି ହେ ହୋଲି କେମିତି ନ ଖେଳିକି ଆମେ ପାଳନ କରିବା, ସେଥିପାଇଁ ହୋଲି ଖେଳା ସରିଛି। ଆପଣ ସମସ୍ତଙ୍କୁ ପୁଣି ଥରେ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଇ ହୋପ୍ ଆପଣମାନେ ବଢ଼ିଆ ଭାବରେ ହୋଲି ଖେଳିଥିବେ, ମିଠା ଖାଇଥିବେ, ବହୁତ ଏନ୍ଜୟ କରିଥିବେ, ସେଲିବ୍ରେଟ୍ କରିଥିବେ ବହୁତ ଧୁମ୍ଧାମ୍ରେ ଫ୍ୟାମିଲି ସହିତ। ଆନିମଲ୍ସମାନଙ୍କୁ ବିଲକୁଲ ବି କଷ୍ଟ ଦେଇନଥିବେ, ପାଣି ଅଧିକ ନଷ୍ଟ କରିନଥିବେ, ଆମେ ପାଣି ଜମା ନଷ୍ଟ କରିନୁ, ଟିକେ ଟିକେ ଖାଲି ଛିଞ୍ଚି ହେଇଛୁ, ଆଉ ହୋଲିରେ ରଙ୍ଗରେ ହିଁ କେବଳ ଖେଳିଛୁ, ବିକଜ୍ ଏଇଟା ରଙ୍ଗର ଖେଳ। ଆପଣ ସମସ୍ତଙ୍କ ଲାଇଫ୍ ବହୁତ ହି କଲରଫୁଲ୍ ହେଇଯାଉ, ବହୁତ ହି ସୁନ୍ଦର ହେଇଯାଉ, ଏହା ହିଁ ମୁଁ ପ୍ରାର୍ଥନା କରିବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆପଣ ସମସ୍ତଙ୍କର ହୋଲି ଆଉ ଏ ବର୍ଷ ବହୁତ ହି ବଢ଼ିଆ ଭାବରେ କଟୁ। ତା ସହିତ ଆଇ ୱିଶ୍ ସମସ୍ତେ ଏନ୍ଭାୟରମେଣ୍ଟ କ୍ଲାଇମେଟ୍ ପାଇଁ ଭାବିକି ହୋଲି ଖେଳିଥିବେ, ବଟ୍ ଆଜି ଗୋଟେ ଦିନ ସୋ ସବୁ ମା ଏନ୍ଜୟ କରନ୍ତୁ ଆ ଡେ ଆଣ୍ଡ ୱିଶ୍ ୟୁ ଅଲ୍ ଅ ଭେରି ଭେରି ହାପି ହୋଲି। ମୁଁ ମୋ ପେରେଣ୍ଟସ୍ ଫ୍ୟାମିଲି ସହିତ ସେଲିବ୍ରେଟ୍ କଲି, ଆଇ ହୋପ୍ ଆପଣମାନେ ଆପଣଙ୍କ ପେରେଣ୍ଟସ୍ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିଥିବେ, ଯଦି କରିଛନ୍ତି ଦେନ୍ କମେଣ୍ଟ ଡାଉନ୍ ଆଣ୍ଡ ୟା ୱିଶ୍ ମି ଅଲ୍ସୋ ହାପି ହୋଲି। ଥ୍ୟାଙ୍କ ୟୁ ସୋ ମଚ୍।